ସୁରକ୍ଷଣ କରିପାରିବ? ତ ସେତିକି ଜିନିଷ ତ ଆମେ ପିଲାଙ୍କୁ ଶିଖଉଛୁ ଯେ ପିଲାଟା କେମିତି ଆଉ ଆମର ପିଲାମାନଙ୍କର ଆଉ ଗୋଟେ ଅସୁବିଧା କ'ଣ, ସେମାନେ କିଛି ହେଇଗଲେ କୁହନ୍ତିନି, ଚାପି ଦିଅନ୍ତି, ଏଇଟା ଓଡ଼ିଆ ପିଲାଙ୍କ କଥା ମୁଁ କହୁଛି, କୁହନ୍ତିନି, କହିଲା ବେଳକୁ ତାଙ୍କୁ ଲାଗେ କାଳେ ମୋତେ ଦୁନିଆ ଖରାପ ଭାବିବ, ସେମିତି ଆଦୌ ବି ନୁହେଁ। ଆମେ ଯେପର୍ଯ୍ୟନ୍ତ ଆମ ପାଖରେ ହେଇଥିବା ଅସୁବିଧାଟାକୁ ନ କହିବା, ଆମ ପର ଜେନେରେସନରେ ବି ସେଇଟା କଣ୍ଟିନ୍ୟୁ କରି ଚାଲିବ। ତ ଆମ ସାଙ୍ଗରେ ଯଦି କେବେ କିଛି ଅସୁବିଧା ହେଉଛି ତାହେଲେ ଆମେ ତାକୁ ମଷ୍ଟ ପ୍ରେଜେଣ୍ଟ କରିବା, ତାକି ତା'ର ଗୋଟେ ସଲ୍ୟୁସନ୍ ବାହାରିବ। ତ ମୁଁ ଆପଣମାନଙ୍କର ବେଶୀ ସମୟ ନେବିନି।